ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଆ ଗାଁର ଭୂତିଆ କଥା, ବନ୍ଧୁଆ ପାଇଁ ପ୍ରତିଶୋଧ। ଓଡ଼ିଶାର ଏକ ଛୋଟ ଗାଁ ତାମରାପଡ଼ା। ଗାଁ ଏକାଏକି ଅଜଣା କାରଣରୁ ନିଶା ବେଳେ ଏକ ଜାଗା ନିଆରା ହୋଇ ପଡ଼ିଥିଲା। ଲୋକମାନେ କହୁଥିଲେ ଯେ ଗାଁର ଛେଡ଼ାରେ ଥିବା ପୁରୁଣା ବୈଷ୍ଣବ ବନ୍ଧରେ ଭୂତ ବାସ କରୁଛି। ଯିଏ ସେଠାକୁ ଯାଏ, ସେ କେବେ ଫେରି ଆସେ ନାହିଁ। ଗାଁର ଏକ ଯୁବକ ବିକାଶ ଏହାକୁ ବିଶ୍ୱାସ କରୁନଥିଲା। ସେ ସମସ୍ତଙ୍କୁ ହସି କୁହେ, "ଭୂତ ପ୍ରେତ କିଛି ନାହିଁ। ମୁଁ ଏକା ଯିବି ଓ ସେଇଠି କୌଣସି ଭୂତ ନାହିଁ ବୋଲି ସାବିତ କରିବି।" ସେଦିନ ରାତିରେ ଠିକ 12ଟାରେ ବିକାଶ ଏକ ଲଣ୍ଠନ ନେଇ ବନ୍ଧ ପାଖକୁ ଗଲା। ବନ୍ଧର ନିକଟକୁ ଯାଇ ବିକାଶ ବାରମ୍ବାର ଚିତ୍କାର କଲା, "ଯଦି ଭୂତ ଅଛ, ତାହେଲେ ସାମ୍ନାକୁ ଆସ।" ଅର୍ଦ୍ଧରାତିରେ ବିକାଶ ସେହି ବନ୍ଧ ଉପରେ ଏକ ଛାୟା ଦେଖିଲା। ଛାୟାଟି ଦୀର୍ଘ ଆକୃତିର, ଲମ୍ବା କେଶ ଓ ରକ୍ତାକ୍ତ ଚେହେରାର ଥିଲା। ବିକାଶ ଭୟରେ କିଛି କହିପାରିଲା ନାହିଁ। ସେ ଗୋଟେ ରହସ୍ୟମୟ ଶବ୍ଦ ଶୁଣିଲା, "ତୁମେ ମୋ ପ୍ରତିଶୋଧକୁ ମନ୍ଦ କରିପାରିବ ନାହିଁ।" ବିକାଶ ଭୟଭୀତ ହେଇ ସେଠୁ ପଳେଇବାକୁ ଚେଷ୍ଟା କଲା, କିନ୍ତୁ ବିକାଶର ପାଦ ଭୁଲରେ ବନ୍ଧର ପାଣିରେ ପଡ଼ିଗଲା। ସେତେବେଳେ ଲୋକମାନେ ଆଗକୁ ଧାଇଁ ଆସି ବିକାଶକୁ ଖୋଜିବାକୁ ଲାଗିଲେ, କିନ୍ତୁ ବିକାଶ ଫେରିଲା ନାହିଁ। ବନ୍ଧର ପାଣିରୁ ଖାଲି ଏକ ଛୋଟ ଲଣ୍ଠନ ଭାସି ଆସିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କେହି ସେ ବନ୍ଧକୁ କେବେ ଯାଇନାହିଁ। ଗାଁରେ ଏକ କଥା ପ୍ରଚାରିତ ହେଲା, ସତ୍ୟ କୁହିଲେ ମନୁଷ୍ୟ ହୋଇପାରେ ଭୂତରୁ ରକ୍ଷା ପାଇବ, ଆଉ ଅହଙ୍କାର କଲେ ଭୂତ ସବୁ ସବୁଠାରୁ ଶକ୍ତିଶାଳୀ। ଏହି ଭିଡିଓରୁ ଏହା ଶିକ୍ଷା ପାଇଲେ, ଅହଙ୍କାର ଅନେକ ବିପଦକୁ ଆମନ୍ତ୍ରଣ ଦିଏ, ଆଉ ବିଶ୍ୱାସକୁ ସବୁବେଳେ ସମ୍ମାନ କରିବା ଆବଶ୍ୟକ। ଯଦି ଭିଡିଓଟି ଭଲ ଲାଗିଲେ, ତାହେଲେ ଭିଡିଓକୁ ଲାଇକ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ବଟନକୁ ଦବେଇ ଦିଅନ୍ତୁ, ଏମିତି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ। ଜୟ ଜଗନ୍ନାଥ।